ପ୍ରିୟ ଦର୍ଶକ ବନ୍ଧୁ, ଅଶ୍ୱସ୍ଥ ବୃକ୍ଷ ମୂଳରେ ପ୍ରତି ଗୁରୁବାର ଦିନ ଜଳଦାନ କରନ୍ତୁ ଏବଂ କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱସ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ଅଶ୍ୱସ୍ଥ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ବହୁତ ଭଲ, ଅଶୁଭତ୍ଵ କଟିଯାଏ। ବିଷ୍ଣୁଙ୍କ ବୃକ୍ଷ ହେଲା ଅଶ୍ୱସ୍ଥ ବୃକ୍ଷ, ଖାଲି ସେତିକି ନୁହେଁ, ନବଗ୍ରହଙ୍କର ଅଶୁଭତ୍ଵର ପ୍ରଭାବ କିଛି ଆପଣଙ୍କ ଉପରେ ଥିଲେ ତାହା ବି ଦୂର ହୋଇଯିବ।